ଆମେ ଆଗରୁ କହିଛୁ, ସିଏ ଗୋଟେ ପ୍ରହଳିକା ସୃଷ୍ଟି କରୁଛନ୍ତି, ଯିଏ ପ୍ରକୃତ ଆସାମୀ ତାକୁ ଧରନ୍ତୁ, ଆଉ ସିଏ ଯଦି ପ୍ରକୃତ ଆସାମୀ ତାଠୁ ସବୁ ତଥ୍ୟ ପ୍ରମାଣ ବାହାର କରନ୍ତୁ, କିନ୍ତୁ ସିଏ ବାହାର କରିପାରିବେନି। ସିଏ ଗୋଟେ କେବଳ ଆଖିକି ଆଖି ଦୃଷ୍ଟିଆ ପଦକ୍ଷେପ ସେ ନେଇପାରିବେନି, କେବଳ ଗୋଟେ ନାମକୁ ମାତ୍ର ଜଣକୁ ମୋହରା କରିକି ସେ ସଜେଇବା ପାଇଁ ଚାହୁଁଛନ୍ତି। ଏଇଟା ଅରୁଣ ସାହୁଙ୍କର ନିଷ୍ପତ୍ତି ଅନୁସାରେ ସେମାନେ ଚାଲିଛନ୍ତି, କିନ୍ତୁ ପ୍ରକୃତ ଯିଏ ହତ୍ୟାକାରୀ ତାକୁ ଧରନ୍ତୁ। ବାବୁଲି ନାୟକ ଏବଂ ତାର ସହଯୋଗୀ ଯେଉଁମାନେ ଆଖି ଅଙ୍ଗ ତସ୍କରୀ ଏବଂ ତାର କିଡ଼ନୀ ନେଇକି ବିକ୍ରି କରିଛନ୍ତି, ସେଇ ର୍ୟାକେଟ୍ଟାକୁ ଧରନ୍ତୁ। ଯଦି ନ ଧରିପାରିବେ ତାହେଲେ ଆମେ CBIକୁ ଯିବୁ, CBI ତଦନ୍ତ କରେଇକି ଉପଯୁକ୍ତ ଦୋଷୀକି ଧରିବା ପାଇଁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ମନ୍ତ୍ରୀକି ବି ତଦନ୍ତ ପରିସରଭୁକ୍ତ କରିନାହାନ୍ତି, ମନ୍ତ୍ରୀ ତ ରିଜାଇନ୍ ଦେଇନାହାନ୍ତି କି ମନ୍ତ୍ରୀ ବରଖାସ୍ତ ହୋଇନାହାନ୍ତି, ତାକୁ ତଦନ୍ତ କରିବେ କେମିତି? ତାକୁ ଇଏ ତ ତଦନ୍ତ କରିପାରିବେନି, ତାକୁ CBI ଆସିଲେ ତଦନ୍ତ କରିବେ। ସେଥିପାଇଁ ଆମେ ଚାହୁଁଛୁ ଯେ କେନ୍ଦ୍ରୀୟ ଟିମ୍ ଯାହାକି CBI ଆସିକି ୟାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ, ମନ୍ତ୍ରୀଙ୍କୁ ଏବଂ ବାବୁଲି ନାୟକ ତାର ସହଯୋଗୀମାନଙ୍କୁ, ଯାହାଫଳରେ ଏଇ ର୍ୟାକେଟ୍ ଧରାହେବ ଏବଂ ଓଡ଼ିଶାରୁ ଆଉ ପିଲା ନିଖୋଜ ହେବେନି କି ଏଭଳି ମରିବେନି ପିଲା। ତାଙ୍କ ତଦନ୍ତ ସମ୍ପୂର୍ଣ୍ଣ ଭ୍ରମାତ୍ମକ ରହିଛି, ସେ ଠିକ୍ ରାସ୍ତାରେ ତଦନ୍ତ କରିନାହାନ୍ତି, ସେ କେବଳ ତାଙ୍କ ସରକାରକୁ ବଞ୍ଚାଇବା ପାଇଁ ଇଏ ଗୋଟେ ଠୋସ ପଦକ୍ଷେପ ନେଇଛନ୍ତି, ଯାହାକି ଗୋଟେ ଶିଶୁକୁ ହତ୍ୟା କରିବାର ପ୍ରକୃତ ଆସାମୀକି ସେ ଧରିପାରିନାହାନ୍ତି।